ଜୟ ଜଗନ୍ନାଥ, ମୁଁ ସୁବ୍ରତ, ମୋ ମିନି ବ୍ଲଗକୁ ଆପଣ ମାନଙ୍କୁ ସ୍ୱାଗତ କରୁଛି। ଗାଇସ୍, ଆଜି ସଣ୍ଡେ ଥିବାରୁ କିଛି ଫିଷ୍ଟ କରିବାର ପ୍ଲାନ୍ ଥିଲା, ତ ଆମେ ଆସି ପହଞ୍ଚି ଯାଇଥିଲୁ ଆମର ଜାଗା ମୁଣ୍ଡରେ। ଡଙ୍ଗା ଆସି ରେଡି ହେଇଥିଲା ଆମ ନଈ ମଝିକୁ ଯିବା ପାଇଁ, କାହିଁକି ନା ଆମେ ନଈ ମଝିରେ ଫିଷ୍ଟ କରୁଥିଲୁ। ଗାଇସ୍, ମୁଁ 2 ବର୍ଷ ତଳେ ଡଙ୍ଗାରେ ବସିଥିଲି, ତାପରେ ଜମା ବସିନି। ଏବେ ଯାଉଛୁ ପୁଣି ଡଙ୍ଗାରେ ଆମ ଜାଗା ମୁଣ୍ଡକୁ। ଫାଇନାଲି ପହଞ୍ଚି ଯାଇଥିଲୁ ଆମ ଜାଗା ମୁଣ୍ଡରେ। ଜୀବନ ଭାଇ ଆମର କ୍ୟାମେରା ଧରି ଆମକୁ ସ୍ୱାଗତ କରୁଛନ୍ତି। ଗାଇସ୍ ଦେଖନ୍ତୁ, ନରେଶ ଭାଇ କେମିତି ଆମର ବ୍ୟାକ୍ ଫ୍ଲିପ୍ ମାରୁଛନ୍ତି। ଏମିତି ମାରିଲେ ଯେ ଡଙ୍ଗା ପୁରା ଦୋହଲି ଗଲା। ତାପରେ ଡ୍ରାଇଭ୍ ମାରି ଗୋଟେ ବଢିଆ କ୍ୟାଚ୍ ଟେ ଧରିଥିଲେ ଦେଖନ୍ତୁ। ତାପରେ ବିକାଶର ମୋର ବୋର୍ ନବା ପାଇଁ ଗୋଟେ ବଢିଆ ଗେମ୍ ଖେଳୁଥିଲୁ ଦେଖନ୍ତୁ। ଗାଇସ୍, ଆପଣ ମାନେ କଣ ଆକୁ ଜାଣିଛନ୍ତି? ଯଦି ୟା ନେମ୍ ଜାଣିଛନ୍ତି କମେଣ୍ଟରେ ନିଶ୍ଚୟ ଜଣେଇବେ। ତାପରେ ମୁଁ ଟିକେ ଡଙ୍ଗା ଚଲା ଶିଖୁଥିଲି, ବଟ୍ ପଛକୁ ନେଇ ପାରୁନଥିଲି। ଫାଇନାଲି ଆମ ରୋଷେଇ କମ୍ପ୍ଲିଟ୍ ହେଇଯାଇଥିଲା। ଦେଖନ୍ତୁ ଗାଇସ୍, ଆମେ ହେଲା ଭେଜ୍ ପାର୍ଟି, ଆଉ ସେପଟେ ସବୁ ଯୋଉ ରହିଲେ ସେମାନେ ସବୁ ଆମର ନନ୍ ଭେଜ୍ ପାର୍ଟି। ଭାଇ ମାନେ ଖାଇବା ଆମର କମ୍ପ୍ଲିଟ୍ ହେଇଯାଇଥିଲା, ତ ଡଙ୍ଗାରେ ବସି ଯାଇଥିଲୁ ଆମେ ଘରକୁ ଯିବା ପାଇଁ। ତ ପହଞ୍ଚି ଯାଇଥିଲୁ ଆମେ କୂଳରେ। ଏତିକି କହିକି ମିନି ବ୍ଲଗ ଶେଷ କରୁଛି। ଦେଖା ହବା ନେକ୍ସଟ ବ୍ଲଗରେ। ବାଏ ବାଏ।